ଯଶସ୍ୱୀ ପ୍ରଧାନ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ଉପଲକ୍ଷେ ସେବା ପକ୍ଷ କରାଯାଇଛି। ସେବା ପକ୍ଷର 2 ତାରିଖ ପର୍ଯ୍ୟନ୍ତ ଥିଲା କିନ୍ତୁ ଆମର ଟିକେ ଲେଟ୍ ହେଲା। ସେହି ଅବସରରେ ରକ୍ତଦାନ ଶିବିର ଓ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ପାଟପୁରର ତୈଳିକ ସମାଜ କୋଠଘରରେ ଏଇଟା ଆୟୋଜନ କରାଯାଇଛି। ଏଥିରେ ସବୁ ପଞ୍ଚାୟତ ସାନପଦାମୁଣ୍ଡି ବ୍ଲକର ସବୁ ପଞ୍ଚାୟତର ଯୁବକମାନେ ଆଉ ସାନକେମୁଣ୍ଡି ଧରାକୋଟ ବ୍ଲକର ସବୁ ପଞ୍ଚାୟତ ଯୁବକମାନେ ଏଥିରେ ଯୋଗ ଦେଇଛନ୍ତି। ସମସ୍ତ ମନରେ ଉତ୍ସାହ, ଯେହେତୁ ଆଗ ବ୍ଲଡ ବହୁତ ଅଭାବ ହଉଥିଲା, ସେଥିଲାଗି ବର୍ତ୍ତମାନ ସେଇଟା ବି ବ୍ରହ୍ମପୁର ବ୍ଲଡ ବ୍ୟାଙ୍କରେ ପ୍ରୋବ୍ଲେମ ସଲ୍ଭ ହବ। ଆଉ ରକ୍ତଦାନ ଗୋଟେ ମହତ ଦାନ। ଯୁବକ ମାନେ ଇଚ୍ଛା ଯେ ଆମେ ବି କିଛି ରକ୍ତଦାନ କରୁ, ତାଙ୍କ ଭିତରେ ଉତ୍ସାହ ଆଉ କମ୍ପିଟିସନ ବି ରହୁଛି ଯେ ସମସ୍ତେ ଆସି ଆମେ ଦେବା। ଏଥିରେ ଯୋଗ ଦେଇଛନ୍ତି ସବୁ ପଞ୍ଚାୟତର ଲିଡର ମାନେ ବି ଯୋଗ ଦେଇଛନ୍ତି ଆଉ ଯୁବକ ମାନେ ଆଜି ତ କିଛି କାର୍ଯ୍ୟ, ଆଜି ସ୍ୱାସ୍ଥ୍ୟ ସେବା ଆଉ ଇଏ ରକ୍ତଦାନ ଶିବିର ହେଇଛି। ଆଗରୁ ଆମେ ବହୁତ ପ୍ରୋଗ୍ରାମ କରିଛୁ, ବିଭିନ୍ନ ଗଛ ଲଗେଇଛୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ସବୁରେ ଆମେ ସବୁ ସେବା ପକ୍ଷରେ ଆମେ ବହୁତ କାମ କରୁଛୁ। ମାଟି ପାଇଁ ଗଛଟିଏ ସବୁ ପ୍ରୋଗ୍ରାମ ହେଇଯାଇଛି। ଏଇଟା ପ୍ରାୟ 200 ୟୁନିଟ୍ ହବ ବୋଲି ଆଶା କରୁଛୁ, ହେଲେ ମଧ୍ୟ କିଛି ଉଣାଧିକ ହେଇପାରେ, କିନ୍ତୁ ପାଖାପାଖି 200 ହେଇପାରେ।